ଆସିବ 2000 ଟଙ୍କା। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କାର୍ଯ୍ୟକାରୀ କରୁଛନ୍ତି। ଏହି ଉଚ୍ଚାଭିଳାଷୀ ଯୋଜନା ଲକ୍ଷ ଲକ୍ଷ କୃଷକ ଉପକୃତ ହେଉଛନ୍ତି। ଏହି ଯୋଜନା ଫେବୃଆରୀ ମାସ 2019ରେ କାର୍ଯ୍ୟକାରୀ ହୋଇଥିଲା ଏବଂ ସେବେଠାରୁ କୃଷକମାନଙ୍କୁ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଦିଆଯାଉଛି। କେନ୍ଦ୍ର ସରକାର ଏହି 6000 ଟଙ୍କାକୁ ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଜମା କରୁଛନ୍ତି। ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର, ଡିସେମ୍ବର, ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ହାରରେ କେନ୍ଦ୍ର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠିର 17ତମ ଟ୍ରାନ୍ସଫର ପ୍ରକାଶ କରିଛନ୍ତି। ଏହି ଟଙ୍କା 18 ଜୁନ 2024ରେ କୃଷକଙ୍କ ଆକାଉଣ୍ଟକୁ ଜମା କରାଯାଇଥିଲା। ଏହି ଯୋଜନାର ଅଂଶ ଭାବେ ମୋଟ 9 କୋଟି ଚାଷୀ ଉପକୃତ ହୋଇଛନ୍ତି ବୋଲି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ପିଏମ୍ କିଷାନର 17ତମ କିସ୍ତି ଅନୁଯାୟୀ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଛି। ତେଣୁ ବର୍ତ୍ତମାନ କୃଷକମାନେ 18ତମ ଟ୍ରାନ୍ସଫର ଟଙ୍କା ଖୋଜୁଛନ୍ତି। ଏହି ଭୂପୃଷ୍ଠରେ ପିଏମ୍ କିଷାନ 18ତମ ପାଣ୍ଠି ରିଲିଜ ବିଷୟରେ ଏକ ପ୍ରମୁଖ ସୂଚନା ବାହାରିଛି। ପ୍ରାରମ୍ଭରେ ନଭେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ଏହି ଟଙ୍କା ରିଲିଜ କରିବାକୁ ଯୋଜନା କରିଥିଲା। ବର୍ତ୍ତମାନ ଯୋଜନା ବଦଳିଛି ଏବଂ ଅକ୍ଟୋବର ଶେଷ ସୁଦ୍ଧା ପିଏମ୍ କିଷାନ ପାଣ୍ଠିର 18ତମ ଟ୍ରାନ୍ସଫର ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। କୃଷକମାନଙ୍କୁ ଦିଆଯାଇଥିବା ଏହି ସହାୟତା କୌଣସି ବିଳମ୍ବ ନକରି ଠିକ୍ ସମୟରେ ପ୍ରଦାନ କରିବାର ନିଶ୍ଚିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହୋଇଛି କି ନାହିଁ ଦେଖିବା ପାଇଁ ପ୍ରଥମେ ଅଫିସିଆଲ ୱେବସାଇଟ୍ ଯାଆନ୍ତୁ, pmkisan.gov.in। ବର୍ତ୍ତମାନ ହିତାଧିକାରୀ ସ୍ଥିତି ପୃଷ୍ଠାକୁ ଯାଆନ୍ତୁ। ଏଥିରେ ହିତାଧିକାରୀ ସ୍ଥିତି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର ନମ୍ବର ପ୍ରକାଶ କରନ୍ତୁ ଏବଂ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ହିତାଧିକାରୀ ସ୍ଥିତି ଦେଖିପାରିବେ। ସେଠାରେ ତୁମର ସ୍ଥିତି ଯାଞ୍ଚ କରିପାରିବେ।